ହାଇ ଫ୍ରେଣ୍ଡସ୍, ସୁବ୍ରଜିତ ଦାସ କ୍ରିଏସନ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୋ ପୁତୁରାର ଝିଅ କି ଯେ ଆଜିକି 14 ଦିନ ହେଲାଣି ଆମଠାରୁ ଚାଲି ବହୁତ ଦୂରକୁ ଚାଲିଯାଇଛି, ତାରି ଉପରେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ତ ଚାଲନ୍ତୁ, ଛୋଟ ପିଲାଟିଏ କେମିତି ଭଗବାନ ତାକୁ ତାଙ୍କ ପାଖକୁ ନେଇଗଲେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଏ ଭିଡ଼ିଓଟି କରିଛି। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି, ଦେଖନ୍ତୁ। ତା'ର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିଲେ ବି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ ଯେ ଏତେ ଛୋଟ ପିଲାଟିଏ ଭଗବାନ ତାକୁ କାହିଁକି ନେଇଗଲେ। ତ ଚାଲନ୍ତୁ, ବହୁତ ଶାନ୍ତଶିଷ୍ଟ ପିଲାଟିଏ ବି ଥିଲା। ଛୋଟ ପିଲା କେତେ ଇଏ ହୁଅନ୍ତି, ତା'ର କିଛି ନଥିଲା। ଯେଉଁଠି ଶୁଆଇ ଦେଇଥିବ ସେଇଠି ଶୋଇଥିବ, ସେମିତି ଶୋଇକି ଅନେଇଥିବ, ହସୁଥିବ, ଖେଳୁଥିବ, ତା'ର ଜମା କାନ୍ଦ କଟା କରେ ନାହିଁ, ସବୁବେଳେ ହସୁଥାଏ, ଖୁସିରେ ଥାଏ। ହଠାତ୍ ତା ରାତିରେ ତା ଦେହ ଖରାପ ହେଲା ଆଉ ସିଏ ଆମମାନେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ତ ଭାରି ଦୁଃଖ ଲାଗୁଛି ବି, କଷ୍ଟ ବି ଲାଗୁଛି। ଛୋଟ ପିଲାଟିଏ ଥିଲା। ତ ଆଜିକି 14 ଦିନ ହେଇଗଲା ସେ ଚାଲିଗଲାଣି। ଭଲ ପିଲାଟିଏ ଥିଲା। ତ ଆପଣମାନେ ସେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ କେତେ ଭଲ ସୁନ୍ଦର ଛୁଆଟିଏ ଥିଲା ସିଏ। ତ ତ ସେଦିନ ସକାଳୁ ସକାଳୁ ମୋ ଭାଉଜ ଫୋନ୍ କରିକି କହିଲେ ଯେ ବାପୁନି ଝିଅ ଆଉ ନାହିଁ। ଶୁଣିକି ମୋତେ ଏତେ ଦୁଃଖ ଲାଗିଲା ଯେ ଛୋଟ ପିଲାଟେ ଭଗବାନ ତାକୁ ଏତେ ଶୀଘ୍ର ତାକୁ ନେଇଗଲେ। ମାତ୍ର 11 ମାସ ହେଇଥିଲା ତାକୁ, ଠାକୁର ତାକୁ ନେଇଗଲେ। ଯେ ଛୁଆଟା କଥା କହିବା ଆଗରୁ ଠାକୁର ତାକୁ ନେଇଗଲେ। ତ ମୋତେ ତ କଥା ବି କହିପାରୁନି। ଛୋଟ ସିଏ ତା ବାପା ବୋଉ ପାଖରେ ଦିଲ୍ଲୀରେ ରୁହେ। ତ ଦିଲ୍ଲୀରେ ସେଇଠି ହିଁ ତା'ର ମୃତ୍ୟୁ ହେଇଯାଇଥିଲା। ତ ଏତେ ଛୋଟ ପିଲାଟିଏ ଥିଲା ଯେ ମା ମା ଡାକିବା ଆଗରୁ ଭଗବାନ ତାକୁ ନେଇଗଲେ। ତ ଚାଲନ୍ତୁ ଦେଖ, ମୁଁ କଥା ବି କହିପାରୁନି, ତା କଥା ମନେ ପଡ଼ିଲା ବେଳକୁ କଷ୍ଟ ଲାଗୁଛି। ତା'ର ଭିଡ଼ିଓ ବି 3 4ଟା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେ ତ ମୋତେ ଏତେ ଦୁଃଖ ଲାଗୁଛି ଯେ ଏ ଲାଗୁଛି ମୁଁ ସେ ଭିଡ଼ିଓଟି ମୁଁ କହିପାରୁନି ଯେ ଏତେ ଛୋଟ ପିଲାଟା ଭଗବାନ ତାଙ୍କୁ ଏତେ ଶୀଘ୍ର ଏ ଦୁନିଆରୁ ନେଇଗଲେ। ତ ମୋତେ ଭାରି ଦୁଃଖ ବି ଲାଗୁଛି, ଭାବିଲା ବେଳକୁ କଷ୍ଟ ଲାଗୁଛି। ତ ମୁଁ କହିବି ପାରୁନି ସେ କଥା ଆପଣମାନଙ୍କୁ। ତ